ବିଏମ୍ସିର ହୋଲ୍ଡିଂ ଟ୍ୟାକ୍ସ ବିରୋଧରେ କଂଗ୍ରେସର ବିଶାଳ ରାଲି। ଭୁବନେଶ୍ୱର ମହାନଗର ନିଗମ ଦ୍ୱାରା ବେଆଇନ ଭାବେ 10 ଗୁଣା ହୋଲ୍ଡିଂ ଟ୍ୟାକ୍ସ ବୃଦ୍ଧି ଓ ଜମି ନିର୍ଦ୍ଧାରିତ ମୂଲ୍ୟ ଉପରେ 0.5% ପ୍ରପର୍ଟି ଟ୍ୟାକ୍ସ ପ୍ରତ୍ୟାହାର ଦାବିରେ ଆଜି କଂଗ୍ରେସ ତରଫରୁ ପୁରୁଣା ଭୁବନେଶ୍ୱରସ୍ଥିତ ମାଉସୀ ମା ମନ୍ଦିରଠାରୁ ଏକ ବିଶାଳ ରାଲି ବାହାରି ଭୁବନେଶ୍ୱର ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଛି। ପ୍ରତିବାଦ ସଭା ସହିତ ବିକ୍ଷୋଭ ପ୍ରଦର୍ଶନ ଚାଲିଛି। ଏଥିରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ବିଧାୟକ ସୁରେଶ କୁମାର ରାଉତରାୟ ଏବଂ କଂଗ୍ରେସର ବରିଷ୍ଠ ନେତୃବୃନ୍ଦଙ୍କ ସହ ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀ ଯୋଗ ଦେଇଛନ୍ତି। ସତରୂପା ସାମନ୍ତରାୟ ଆମ ପ୍ରତିନିଧି ଅଛନ୍ତି, ସିଧାସ୍ଥ ନେଇ ଚାଲୁଛୁ ଅଧିକ ସୂଚନା ପାଇଁ। ସତରୂପା, କଂଗ୍ରେସର ଏହି ବିକ୍ଷୋଭ, ଏହି ରାଲି କ'ଣ ପାଇଁ? ସତରୂପା ଯଦି ଶୁଣିପାରୁଛନ୍ତି କୁହନ୍ତୁ ତ, କଂଗ୍ରେସର ଏ ବିଶାଳ ରାଲି କ'ଣ ପାଇଁ? ଦେଖନ୍ତୁ ତ ଅପୂର୍ବ ବୋଝ ଉପରେ ନଳିତା ବିଡ଼ା। ବିଏମ୍ସି କୋଭିଡ୍ ସମୟରେ ହୋଲ୍ଡିଂ ଟ୍ୟାକ୍ସକୁ ବର୍ଦ୍ଧିତ କରିଛି, ହୋଲ୍ଡିଂ ଟ୍ୟାକ୍ସକୁ 10-15% ବୃଦ୍ଧି କରିଛି, ଯାହାଫଳରେ ସାଧାରଣରେ ଲୋକେ ନାହିଁ ନଥିବାର ଅସୁବିଧା ହେଉଥିବା ବେଳେ ଏବଂ ଲୋକଙ୍କ ଉପରେ ବୋଝ ଉପରେ ନଳିତା ବିଡ଼ା ଲଦିଦେଲା ବେଳେ ଯେତେବେଳେ ବିଏମ୍ସି ଲଦି ଦେଇଛି, ଏହାର ପ୍ରତିବାଦରେ ଆଜି କଂଗ୍ରେସ ପକ୍ଷରୁ, ଜିଲ୍ଲା କଂଗ୍ରେସ ପକ୍ଷରୁ ମଧ୍ୟ ଏକ ବିଶାଳ ରାଲି ବାହାରିଥିଲା। ମାଉସୀମା ଛକରୁ ବିଏମ୍ସି ଅଫିସ୍ ପର୍ଯ୍ୟନ୍ତ ଏହି ରାଲି ବାହାରିଥିଲା ଏବଂ ବିଏମ୍ସି ଅଫିସ୍ ସମ୍ମୁଖରେ ମଧ୍ୟ ଧାରଣା ଦେବା ସହିତ ଅନେକ ଯେଉଁ କଂଗ୍ରେସ କର୍ମୀ ରହିଥିଲେ ସେମାନେ ମଧ୍ୟ ଭିତରକୁ, କଂଗ୍ରେସ ଯେଉଁ ବିଏମ୍ସି ଅଫିସ୍ ଭିତରକୁ ଧସେଇ ପଶିଥିଲେ। ଆପଣ ଦେଖିପାରୁଥିବେ କଂଗ୍ରେସ କର୍ମୀମାନେ ବର୍ତ୍ତମାନ ଅଛନ୍ତି। ଯେଉଁ ହୋଲ୍ଡିଂ ଟ୍ୟାକ୍ସ ଧୀରେ ଧୀରେ ବୃଦ୍ଧି ହେଉଛି, ଯାହାକି ସାଧାରଣରେ ଲୋକଙ୍କ ପାଇଁ ଗୋଟେ ହଇରାଣର ସୃଷ୍ଟି ହେଉଛି। ପାଖାପାଖି ଯେଉଁ ହୋଲ୍ଡିଂ ଟ୍ୟାକ୍ସକୁ 10-15% ଯେତେବେଳେ ବୃଦ୍ଧି କରାଯାଇଛି, ଲୋକଙ୍କ ଭିତରେ ଅସନ୍ତୋଷ ସୃଷ୍ଟି ହେବା ସହିତ ଯେଉଁ ରହିଛନ୍ତି ହୋଲ୍ଡିଂ ଟ୍ୟାକ୍ସ ଯେଉଁମାନେ ଦେଉଥିଲେ ସେମାନଙ୍କ ପ୍ରତି ଏକ ବୋଝ ଉପରେ ନଳିତା ବିଡ଼ା ଲଦିଲା ଭଳିଆ ବିଏମ୍ସି ଲଦି ଦେଇଛି। ଆମେ ସିଧାସଳଖ ଭାବରେ ଅନେକ କଂଗ୍ରେସ କର୍ମୀ ଅଛନ୍ତି, ସିଧାସଳଖ ଭାବରେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, ଯେଉଁ ହୋଲ୍ଡିଂ ଟ୍ୟାକ୍ସ ରହିଛି ତାକୁ ବୃଦ୍ଧି କରାଯାଇଛି, ବିଏମ୍ସି କହୁଛି କି ଯେଉଁମାନେ ଖିଲାପକାରୀ ଅଛନ୍ତି ଆମେ ତାଙ୍କ ଘର ସିଲ୍ କରିବୁ, ଯେଉଁମାନେ ଦୀର୍ଘ ବର୍ଷ ଧରି ହୋଲ୍ଡିଂ ଟ୍ୟାକ୍ସ ଦେଇନାହାନ୍ତି ତାଙ୍କ ଘର ସିଲ୍ କରିବୁ ବୋଲି କହୁଛି। ତ ୟାକୁ ନେଇକି ଯେଉଁ କଂଗ୍ରେସ ଆଜି ପ୍ରତିବାଦ କରିଛି, କ'ଣ କ'ଣ ମୂଳ ଆଭିମୁଖ୍ୟ ରଖିଛି? ନାଇଁ, ଯେଉଁମାନେ ହୋଲ୍ଡିଂ ଟ୍ୟାକ୍ସ ଯାହା ଥିଲା ଯଦି ସେଥିରେ ସେମାନେ ଖିଲାପ କରିଛନ୍ତି ତାଙ୍କ ଉପରେ ଆକ୍ସନ ନେଉ, ସେଥିରେ କିଛି କଥା ନାହିଁ। ଯେଉଁ 10 ଗୁଣ ବଢ଼େଇଛନ୍ତି, ଉଠା ଦୋକାନୀମାନଙ୍କ ପାଖରୁ ଗାର୍ବେଜ୍ ଉଠିବା ନାଁରେ ସେମାନେ ପଇସା କଲେକ୍ସନ୍ କରୁଛନ୍ତି, ବଡ଼ ବଡ଼ 5-star ହୋଟେଲ୍ ଅଛି ତାଙ୍କଠୁ ନିଅନ୍ତୁ। ଏ ଛୋଟ ଦୋକାନୀ କ'ଣ କରୁଛି, ଯିଏ ଗୋଟେ ଜୁସ୍ ଦୋକାନ କରୁଛି ସେ କେତେ ପଇସା ପାଇବ? ସିଏ ଗାର୍ବେଜ୍ ଉଠେଇବ କ'ଣ ପାଇଁ ଦେବ? ତ ମ୍ୟୁନିସିପାଲିଟିର କାମ, ମ୍ୟୁନିସିପାଲିଟି ତ ଟ୍ୟାକ୍ସ ନେଉଛି। ବାକି ଯେଉଁମାନେ ରେଗୁଲାର ଟ୍ୟାକ୍ସ ଦେଉନାହାନ୍ତି ସେଥିରେ କୌଣସି ପ୍ରକାର ଆମର ଅବଜେକ୍ସନ୍ ନାହିଁ। ଯେଉଁ 10 ଗୁଣା ବଢ଼େଇଛନ୍ତି ଗରିବ ବେପାରୀଙ୍କ ପାଖରୁ ସେମାନେ ତଣ୍ଡି ଚିପିକିରି ତାଙ୍କ ପାଖରୁ ପଇସା ନେବାକୁ ଚାହୁଁଛନ୍ତି, ତାହେଲେ ମ୍ୟୁନିସିପାଲିଟି କ'ଣ କରିବ? ଯଦି ସବୁ ଲୋକ ସବୁ ଜିନିଷ ପାଇଁ ପଇସା ଦେବ ତାହେଲେ ମ୍ୟୁନିସିପାଲିଟିର କାମ କ'ଣ? ମ୍ୟୁନିସିପାଲିଟି ତ ନିଜର ତ କିଛି କାମ ଅଛି। ଯେଉଁମାନେ ଖିଲାପ କରୁଛନ୍ତି ତାଙ୍କ ଉପରେ ଆକ୍ସନ୍ ନିଆଯାଉ, ସେମାନେ ପଇସା ଦେବେ, ସେଥିରେ କୌଣସି ପ୍ରକାର ଅବଜେକ୍ସନ୍ ନାହିଁ। କିନ୍ତୁ 10 ଗୁଣା ବଢ଼େଇକିରି କହିବେ ଖିଲାପ କରିଛନ୍ତି, 10 ଗୁଣା ବଢ଼େଇଲେ ଜେନେରାଲ ପବ୍ଲିକ ମଧ୍ୟ ଦେବାକୁ ରାଜି ନାହାନ୍ତି। ତେଣୁ 10 ଗୁଣା ବଢ଼ିଲେ ଆମେ ସେଇଟାକୁ ବିରୋଧ କରୁଛୁ, 10 ଗୁଣା ବଢ଼ା ନଯାଉ। ଉଠା ଦୋକାନୀଙ୍କ ଉପରେ ଯିଏ ଦିନ ଭିତରେ 85 ଟଙ୍କା 100 ଟଙ୍କା ନେଲେ ତା ଘର ଚଳିବ, ସେ 20 ଟଙ୍କା ଯଦି ତା ଦେହରୁ କାଟିକିରି ଗାର୍ବେଜ୍ ଉଠାଇବା ପାଇଁ ଦେବ ତାହେଲେ ସେ ଚଳିବ କେମିତି? ବର୍ତ୍ତମାନ କରୋନା ପୁଣି ଆଉ ଥରେ ଫେରିଲାଣି, କେଉଁଭଳିଆ ପରିସ୍ଥିତି ଦେଇକି ଗତି କଲେ? ଗୋଟେ ବର୍ଷ ସେମାନେ କେଉଁଭଳିଆ ପରିସ୍ଥିତି ଦେଇ ଗତି କରୁଥିଲେ, ପୁଣି କରୋନା ଆସିଲାଣି, ପୁଣି ଲକଡାଉନ ସଟଡାଉନ ଆରମ୍ଭ ହେଇଗଲାଣି, ଭାରତ ବର୍ଷରେ ଆରମ୍ଭ ହେଇଗଲାଣି, କାଲି ସକାଳେ ଭଗବାନ ନ କରନ୍ତୁ କି ଆମର ସେ ପରିସ୍ଥିତି ଆସୁ। ତେଣୁ ନିଶ୍ଚିତ ଭାବରେ ଆମେ ତାକୁ ବିରୋଧ କରୁଛୁ। ଯେଉଁମାନେ ପ୍ରକୃତରେ ମୂଳ ପଇସା ଯାହାର ପାଖରେ ଅଛି, ଯେଉଁମାନେ ଖିଲାପ କରିଛନ୍ତି ତାଙ୍କ ଉପରେ ଆକ୍ସନ୍ ନିଆଯାଉ, ସେଥିରେ କୌଣସି ଅବଜେକ୍ସନ୍ ନାହିଁ। କିନ୍ତୁ 10 ଗୁଣା ବଢ଼ାକୁ କଂଗ୍ରେସ ଦଳ ବିରୋଧ କରି ଆସିଛି, ଉଠା ଦୋକାନୀଙ୍କ ଉପରେ ଯେଉଁ ପଇସା ଲାଗୁ କରିଛନ୍ତି ତାକୁ ଆମେ ବିରୋଧ କରି ଆସିଛୁ। ଆଗାମୀ ଦିନରେ ଆମେ ଆଜି ତାଙ୍କୁ ଟ୍ରେଲର ଦେଖାଇଲୁ, ଆଗାମୀ ଦିନରେ ନିଶ୍ଚିତ ଭାବରେ ଆର ଫିଲ୍ମ ଦେଖିବ, ବିଏମ୍ସି ଦେଖିବ, ଏଥିରେ କୌଣସି ସନ୍ଦେହ ନାହିଁ। ସାର୍, ଯେଉଁ ହୋଲ୍ଡିଂ ଟ୍ୟାକ୍ସ ଧୀରେ ଧୀରେ ବୃଦ୍ଧି ପାଉଛି, ଅନ୍ୟପଟେ ୟୁଜର୍ସ ଫ୍ରି ମଧ୍ୟ ଗୋଟେ କରିଛି କି ଯେଉଁମାନେ ବିଏମ୍ସି ଅଧୀନରେ ରହୁଛନ୍ତି, ଦୋକାନ କରିଛନ୍ତି, ଘର ଦ୍ୱାର କରିଛନ୍ତି, ସେମାନଙ୍କରୁ ମଧ୍ୟ ୟୁଜର୍ସ ଫ୍ରି ବାବଦରେ ନିଆଯିବ। ବସ୍ତି ବାସିନ୍ଦାକୁ ଯେଉଁମାନଙ୍କୁ ଥଇଥାନ କରିଛି ବିଏମ୍ସି, ସେମାନଙ୍କ ପାଖରୁ ମଧ୍ୟ ୟୁଜର୍ସ ଫ୍ରି ନେବ। ଅନ୍ୟପଟେ ହୋଲ୍ଡିଂ ଟ୍ୟାକ୍ସକୁ ବୃଦ୍ଧି କରିଛି କରୋନା ସମୟ, କୋଭିଡ୍ ସମୟରେ, ଯେତେବେଳେ କୋଭିଡ୍ ସମ୍ପୂର୍ଣ୍ଣ ଭାବରେ ସରିନାହିଁ, ଏହି ସମୟରେ ଯେଉଁ ଏଭଳି ଏକ ନିଷ୍ପତ୍ତି ନେଇଛି ବିଏମ୍ସି, ତାହା କେତେ ଦୂର ଯୁକ୍ତିଯୁକ୍ତ ବୋଲି ଆପଣ ଭାବୁଛନ୍ତି? ନିଶ୍ଚିତ ଭାବରେ ଗୋଟେ ଜିଜିଆ ଘରେ ଆପଣ ଶୁଣିଥିବେ, ନବୀନ ନିବାସରେ ନବୀନ ପଟ୍ଟନାୟକ କହିଲେ ରାଜ୍ୟବାସୀଙ୍କ ସହିତ ମିଶିଲେନି, ସୁଖ ଦୁଃଖ ଲୋକଙ୍କର ସାମିଲ ହେଲେ ନାହିଁ, କୋଭିଡ୍ ନାଁରେ ସେମାନେ ସେ ବର୍ଷେ ଧରି ନବୀନ ନିବାସ ବାହାରି ନାହାନ୍ତି ଏବଂ ଜିଜିଆ ଘରେ ସରକାର ବସୁଛନ୍ତି। ଏବଂ ଯେଉଁଭଳି ଭାବରେ 10 ଗୁଣା ଗୋଟେ ଆପଣ ଭାବନ୍ତୁ, ଏ କରୋନା ସମୟରେ ଲୋକ ଚାକିରି ହରେଇଛି, ଯେ ବାହାର ରାଜ୍ୟ ଆସିଛି ସେ ଫେରିପାରୁନି, ସେ ନିଜ ଗୋଟେ ଠିଆ ହେବା ପାଇଁ ଚେଷ୍ଟା କରୁଛି, ସେ ସରକାର
कार्य गरीब लोक बाहर करुच्ची एवं जो घर सिल करा कथा कहते कौन पाई हठात कौन पाई सरकार निष्पत्ति तो निम्नमान काम आप देखिए बीएमसी में हरलुट चलती ये पैसा नहीं कर्मी जो निर्वाचन आस निर्वाचन कर्मी पकेट गरम करेंगे भोट को किणवे तार प्रयास चलती केवल ये भावे अपूर्व देखिपे आप बीएमसी ऑफिस सीधा सड़क चित्र पुलिस प्लाटून उपस्थित रही एवं जो रही बीएमसी अनेक जो कर्मचारी कर्मचारी भितर रही बीएमसी ऑफिस को सीधा सड़क भाव में कांग्रेस कर्मी मैंने धसई पशी कारण जो होल्डिंग टैक्स मनमुखी भाव में जो बीएमसी वृद्धि करी पाखापाखि 10-15% वृद्धि करती जहाँ साधारण गोटे बेपारी कथा कहतु बा गोटे छोट दोकानी कथा कहतु राजधानी भुवनेश्वर जो मैंने निजर पेट पाटनाई आसी निजर पेट पाटनाई ये व्यवसाय करूँ से निहाती भाव में गोटे बोझ उपर नलिता बिड़ा दीर्घ दिन धरिकी कांग्रेस पक्षर यार प्रतिवाद कराला कि आज प्रतिवाद आहरी द्विगुणित होरदार होएमसी कांग्रेस आज एक विशाल राली करी जो कांग्रेस सभापति निरंजन पटनायक विधायक सुरेश कुमार राउतराय और कांग्रेस हजार हजार कर्मी एथिरे सामिल होती बीएमसी होल्डिंग टैक्स विरोध में कांग्रेस विशाल राली रे बहुत बहुत धन्यवाद शत्रुपा सामंतराय आम प्रतिनिधि एने सीधा सड़क अधिक सूचना देउथिले।